ଜୟ ଜଗନ୍ନାଥ। ପ୍ରଭୁଙ୍କ ଉପରେ କ'ଣ ବର୍ଣ୍ଣନା କରିବି କ'ଣ କହିବି, ସକାଳେ ସଞ୍ଜ ସବୁବେଳେ ଅନ୍ତରରେ ପ୍ରଭୁ ହିଁ ଥାନ୍ତି। ମୋର ଯେତେ ଦୁଃଖ କଷ୍ଟ ବାଧାବିଘ୍ନ ସବୁ ହିଁ ପ୍ରଭୁ ଲାଘବ କରନ୍ତି। ମୁଁ ପ୍ରାୟ 20-22 ବର୍ଷ ତଳର କଥା କହୁଛି, ଆମେ କଟକରୁ ଗୋଟେ ଟିମ୍ ଗଲୁ ପୁରୀ ବଡ଼ ଦାଣ୍ଡରେ, ଗୋଟେ କମ୍ପିଟିସନ୍ ଥିଲା। କମ୍ପିଟିସନ୍ଟି କାଲି ହେବ, ଆମେ ଆଜି ରାତିରୁ ଗଲୁ, ଯାଇକି ସେଠି ଆମେ ଧର୍ମଶାଳାରେ ରହିଲୁ। ଧର୍ମଶାଳାରେ ରହିକି କଟକରୁ ବାହାରିବା ଭିତରେ ମୁଁ ସେଠି ମନ ଭିତରେ ରଖିଥିଲି ଯେ ପ୍ରଭୁଙ୍କୁ ମୁଁ ଆଗେ ଦର୍ଶନ କରିବି, କିନ୍ତୁ ସେଠି ଯେତେବେଳେ ଯାଇ ପହଞ୍ଚିଲି କହିଲେ ନାଇଁ ନାଇଁ ରିହର୍ସଲ୍ଟା ଷ୍ଟାର୍ଟ କରିବ। ରିହର୍ସଲ୍ ଷ୍ଟାର୍ଟ ହଉ ରାତି 11:30 ହେଇଗଲା, ତା'ପରେ ଇନ୍ଷ୍ଟ୍ରୁମେଣ୍ଟଟାକୁ ମୁଁ ଥୋଇଦେଲି। ମୁଁ ଭୁଲିଗଲି ଯେ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି କହିଥିଲି ପ୍ରଭୁ ଜଗନ୍ନାଥଙ୍କୁ, ଭୁଲିଗଲି। ତା'ପରେ ମୁଁ ଇନ୍ଷ୍ଟ୍ରୁମେଣ୍ଟ ଥୋଇକି ଯେତେବେଳେ ବ୍ୟାକ୍ କରୁଛି, ମୋର ସବୁ ତାର ଯାକ ଏଇ ପର୍ସନ୍ରୁ ଛିଣ୍ଡିଗଲା, ପୁରା ପୁରା ଛିଣ୍ଡିଗଲା। ଯେମିତି ଛିଣ୍ଡିଗଲା ମୁଁ ସାଙ୍ଗେ ସାଙ୍ଗେ ବକ୍ସ ବନ୍ଦ କରିଦେଲି। ମୁଁ କହିଲି ପ୍ରଭୁ ଇଏ କ'ଣ ହେଲା, ମୋର ମନେ ପଡ଼ିଗଲା ମୁଁ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି କଟକରୁ କହିକି ଆସିଛି, ମୁଁ ରିହର୍ସଲ୍ରେ ମାତିଗଲି, ମୁଁ ପ୍ରଭୁଙ୍କୁ ଦର୍ଶନ କରି ପାରିଲିନି। ସାଙ୍ଗେ ସାଙ୍ଗେ ନୀଳଚକ୍ରମାନଙ୍କୁ ଦର୍ଶନ କଲି, ପ୍ରଭୁ ମୋତେ କ୍ଷମା କର, ମୋର ଯାହା ଦୋଷ ଅଛି ମୋତେ କ୍ଷମା କର। ମୁଁ ଗୋଟେ କାର୍ଯ୍ୟକ୍ରମରେ ଆସିଛି କଟକରୁ, ପୁରୀ ସହର ବଡ଼ ଦାଣ୍ଡରେ ଆମେ ପ୍ରୋଗ୍ରାମ୍ କରିବୁ, କମ୍ପିଟିସନ୍ ପ୍ରୋଗ୍ରାମ୍, ଆଉ କ'ଣ କରିବି। ରାତି ସାରା ଶୋଇଲି ଛଟପଟ ହେଇକି, ଭୋର 5 ହେଲା, ମୁଁ କହିଲି ପ୍ରଭୁ ଆଗେ ମୁଁ ଆପଣଙ୍କର ମଙ୍ଗଳ ଆଳତୀ ପ୍ରଥମ ମୁଁ ଦର୍ଶନ କରିବି, ସେଇଠି ମୁଁ ଆପଣଙ୍କୁ କ୍ଷମା ମାଗିବି। ଭୋର ଉଠିଲି, ଗାଧେଇଲି, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ଦର୍ଶନ କଲି, ମଙ୍ଗଳ ଆଳତୀ ଦର୍ଶନ କଲୁ, ଯେଉଁ ଗରୁଡ଼ ସ୍ତମ୍ଭ ବି ସ୍ପର୍ଶ କଲି, ପ୍ରଭୁଙ୍କୁ ସେଠି କ୍ଷମା ମାଗିଲି। ତା'ପରେ ବାହାରିଲି ଯେ କେଉଁଠି ମୋର ଏଇ ଭାବିଲେ ଏଇ ପର୍ସନ୍ଟା କେଉଁଠି ମିଳିବ, ମୁଁ କେମିତି ଆସିକି ଏଙ୍କ ପ୍ରୋଗ୍ରାମ୍ରେ ବଜେଇବି। ମୋତେ କଟକରୁ ସେମାନେ ଆଣିଛନ୍ତି, ସାଙ୍ଗେ ସାଙ୍ଗେ ସେଇଠୁ ପୁରୀ ବଡ଼ ଦାଣ୍ଡର ଠିକ୍ ମନ୍ଦିର ଫ୍ରଣ୍ଟରେ ଗୋଟେ ରାସ୍ତା ଅଛି, ସେଇଟା କ'ଣ ଜାଗାଟା ମୁଁ ଅବଶ୍ୟ ଜାଣିନି। ସେଇ ବାଟରେ ଖୋଜି ଖୋଜି ଗଲାବେଳକୁ ଗୋଟିଏ ବାଦ୍ୟଯନ୍ତ୍ର ଦୋକାନଟି ପଡ଼ିଲା, ଦୋକାନଟି ଦେଖିଲି, ଦେଖିଲା ପରେ ସାଙ୍ଗେ ସାଙ୍ଗେ ସେଇଠୁ ସେତେବେଳେ ହଁ ସେତେବେଳେ ମୋବାଇଲ ଥିଲା, ନୂଆ ନୂଆ ଆସିଥିଲା, ସେଇଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲି, ସେ ସେଠୁ ଆସିଲା, ଆସିଲେ କ'ଣ, ମୁଁ କହିଲି ଏଇ ଜିନିଷ ଭାଙ୍ଗି ଯାଇଛି ଆଜ୍ଞା, ନା ଆଜ୍ଞା 100 ପଡ଼ିବ, ଆଉ ମୁଁ କରିଦେବି। ମୁଁ କହିଲି ଠିକ୍ ଅଛି ଆଜ୍ଞା, ସେ ସେଠୁ ଦେଲେ, ସାଙ୍ଗେ ସାଙ୍ଗେ ମୁଁ ତାକୁ ଲଗେଇଲି। ଲଗେଇଲା ପରେ ପ୍ରୋଗ୍ରାମ ଆମର ଠିକ୍ 8 ଷ୍ଟାର୍ଟ ହେଲା, ପୁରା ପୁରୀ ବଡ଼ଦାଣ୍ଡ ପ୍ରଭୁଙ୍କ ସାମ୍ନାରେ ପ୍ରୋଗ୍ରାମ, ଯାହା ହଉ ପ୍ରଭୁଙ୍କ ଦ୍ୱାରା ସେଇଟାକୁ ଟ୍ୟୁନ୍ କଲାପରେ ମୁଁ ତାକୁ ବଜେଇଲି, ଏବଂ ତାଙ୍କର ସେଇ ପ୍ରୋଗ୍ରାମ୍ଟି ଓଡ଼ିଶାରେ ଫାଷ୍ଟ ହେଲା। ମୁଁ ସେଠି ପ୍ରଭୁଙ୍କ ପାଖରେ କାନ୍ଦି ପକେଇଲି, ପ୍ରଭୁ ଆଉ ଏତିକି କୃପା ରଖିଥାନ୍ତୁ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।